ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ସମସ୍ତେ ଦେଖିବାକୁ ପାଇବେ ଯେ ଆଜି ସମସ୍ତେ ହୋଲି ଉତ୍ସବରେ ଖୁସିରେ ଥାଆନ୍ତି, କିନ୍ତୁ କାମିନୀ କାନ୍ଦି ଚିକିକୁ ପାଖକୁ ଡାକି ଛାତିରେ କୋଳେଇ ଧରନ୍ତି ଏବଂ ରାମକୁ ମଧ୍ୟ ସେମିତି। ତାପରେ ଏହା ଦୃଶ୍ୟ ଦେଖି ସମସ୍ତେ ଖୁସି ହୁଅନ୍ତି। ତାପରେ ଜେଜେବାପା କୁହନ୍ତି, "ମୁଁ ଆଜି ବହୁତ ଖୁସି କାମିନୀ" କହି ଜେଜେବାପା ମଧ୍ୟ କୋଳେଇ ନିଅନ୍ତି କାମିନୀକୁ। ତାପରେ କୁହନ୍ତି, "ଏବେ ଲାଗୁଛି ପ୍ରକୃତରେ ଅଗସ୍ତି ପରିବାର ହୋଲିକା ଦହନରେ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେସନ୍ କରିପାରିବ। ଆଜି ସବୁ ଅଧର୍ମ, ଦୁଃଖ, କଷ୍ଟକୁ ଜାଳିଦେବା।" ଏହା ଶୁଣି କାମିନୀ, ସୁଗନ୍ଧା, ଚିକି, ରାମ ସମସ୍ତେ ଖୁସି ହୁଅନ୍ତି। ତାପରେ ଜେଜେବାପା କୁହନ୍ତି, "ଆଜି ଆମେ ସମସ୍ତେ ସେଲିବ୍ରେସନ୍ କରିବା ହୋଲି" କହି ସମସ୍ତଙ୍କୁ ଖୁସିରେ ଜାବୁଡ଼ି ଧରନ୍ତି। ତାପରେ ଏହା ଖୁସିର ଦୃଶ୍ୟ ଦେଖି ଯଶୋଦା, ରାଇଚାନ୍ଦ ଆସୁଥିବା ବେଳେ ସେଠାରୁ କାମିନୀ ହାତରେ ଧରି ପକାନ୍ତି। ହଁ ଦର୍ଶକ ବନ୍ଧୁ, ପୁରା ଯଶୋଦା ଏବଂ କାମିନୀ ଦୁଃଖ ଭରା ହୃଦୟରେ ବାର୍ତ୍ତାଳାପ କରନ୍ତି। ତାପରେ କାମିନୀ କୁହନ୍ତି, "ଆଜି ଯାଏ ମୁଁ ତୁମକୁ ଭୁଲ ବୁଝିଥିଲି। ହେଲେ ତମେ ମୋତେ କହିଥିଲ ଯେ ସତ ଜାଣିଲେ ମୁଁ ତୁମକୁ ଆଖି ଉଠେଇ ଚାହିଁ ପାରିବିନି ବୋଲି। ଆଜି ମୁଁ ସତରେ ସେସବୁର ଅର୍ଥ ମୁଁ ବୁଝିପାରୁଛି। ଗୋଟେ ଝିଅ ହିସାବରେ ତା ମାଆକୁ ତମେ କ୍ଷମା କରିପାରିବନି।" ତାପରେ ଯଶୋଦା, ରାଇଚାନ୍ଦ କୁହନ୍ତି, "ମା" କହି କୁଣ୍ଢେଇ ପକାନ୍ତି କାମିନୀକୁ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ହୋଲିକା ଦହନ ପାଳନ କରିବା ପାଇଁ ସମସ୍ତେ ଖୁସିରେ ଥାନ୍ତି ଆଉ କାମିନୀର ଏମିତି ନିଷ୍କ୍ରିୟ ମାନବ ହୋଇ ସେ ପୁରା ନିର୍ମଳ ହୃଦୟ ମଣିଷ ହେବାରୁ କାହାକୁ ଭଲ ଲାଗୁଛି, ତାହା କମେଣ୍ଟରେ କୁହନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏମିତିକା ଲାଟେଷ୍ଟ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ଧନ୍ୟବାଦ।